ଜୟ ଜଗନ୍ନାଥ। ପୁଣି ମୋର ଗୋଟେ ନୂଆ ଭିଡ଼ିଓ। ଆଜି ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, କହିଲା କି ଆଉ ତୃପ୍ତି, ତୁ ଯାଉ ସିଲେଇ କରୁଛୁ ଆଉ ତୋ ଲାଇଫ୍ରେ କିଛି ଟେନସନ୍ ନାହିଁ, ତୋ ସ୍ୱାମୀକୁ ତୁ ସପୋର୍ଟ କରୁଛୁ, ତୋ ସ୍ୱାମୀ ତୋତେ ବହୁତ ଭଲ ପାଉଥିବେ। ମୁଁ କହିଲି ନା ଯେ ମୋ ସ୍ୱାମୀ ମୋତେ କ'ଣ ଆଣିଥିଲେ ମୁଁ ତାଙ୍କୁ ଟଙ୍କା ରୋଜଗାର କରିକି ଦେବି ସେ ମୋତେ ଭଲ ପାଇବା ଦେବେ? ମୁଁ ଗୋଟେ ଝିଅ ଥିଲି, ସେ ମୋତେ ଗୋଟେ ସ୍ତ୍ରୀର ପରିଚୟ ଦେଲେ। ମୁଁ ତାଙ୍କ ଲାଇଫ୍ରେ ମାନେ କେମିତି ଜୀବନରେ ମୁଁ କେମିତି ମୋ ପରିଚୟ ପାଇଛି, କେମିତି ମୋ ଜୀବନରେ ପୂର୍ଣ୍ଣତା ଆସିଛି, ମୁଁ ତାଙ୍କୁ ମ୍ୟାରେଜ୍ କଲା ପରେ ସେ ମୋତେ ବହୁତ ଭଲରେ ରଖିଛନ୍ତି। ତେଣୁ ତାଙ୍କ ସ୍ତ୍ରୀ ଯେ ତାଙ୍କୁ ଟଙ୍କା ରୋଜଗାର କରିକି ଦେଲେ ସେ ଭଲରେ ରଖିବେ, ଟଙ୍କା ରୋଜଗାର କରି ନଦେଲେ ସେ ଭଲରେ ରଖିବେନି, ସେମିତି କିଛି ନାହିଁ। ଯେହେତୁ ମୋ ପାଖରେ ମୋ ହାତ ଅଛି, ଗୋଡ଼ ଅଛି, ମୁଣ୍ଡରେ ବୁଦ୍ଧି ଅଛି, ଯେହେତୁ ଝିଅ ଥିଲାବେଳେ ମୁଁ ଏ ଷ୍ଟିଚିଂ କାମ ଶିଖିଥିଲି। ଆମେ କାହିଁକିନା ଯଦି ଆମେ ଫାଙ୍କା ବସିବା, ଆମ ଭିତରେ ବହୁତ କିଛି ମାନେ ଖଳ ପ୍ରକୃତି ପଶିବ। ଆ ବିରୁଦ୍ଧରେ ଗପିବା, ତା ବିରୁଦ୍ଧରେ ଗପିବା, ଦୁନିଆ ସାରା ଚିନ୍ତା କରିବ, ସିଏ ମୋତେ ଏଇଆ କହିଲା, ମୁଁ ସିଏ ମୋତେ ସେଇଆ କହିଲା, ନା ନା ମୁଁ ବି ତାର ଜବାବ ଦେବି। ତେଣୁ ଆମେ ଯେତେ ବ୍ୟସ୍ତ ରହିବା, ଭଗବାନ ସବୁବେଳେ କୁହନ୍ତି ଯେ ତମ ନିଜକୁ ସବୁବେଳେ ବ୍ୟସ୍ତ ରଖ। ସେଥିପାଇଁ ଆମେ ଯେତେ ବ୍ୟସ୍ତ ରଖିବା ନିଜକୁ, ଆମ ଜୀବନରେ କେବେ ଦୁଃଖ ଆସିବନି, କଷ୍ଟ ଆସିବନି। ସେଇଥିପାଇଁ ମୁଁ ଯେ ମୋ ସ୍ୱାମୀକୁ ଟଙ୍କା ରୋଜଗାର କରି ଦେଉଛି ବୋଲି ସେ ମୋତେ ଭଲ ପାଉଛନ୍ତି, ସେଥିପାଇଁ ସେ ମୋତେ କେବେ ଭଲ ପାଇବେ ସେଇଟା ନୁହଁ। ଯେହେତୁ ଜୀବନ ଆଜି ଅଛି କାଲିକି ନାହିଁ। ଆଜି ସକାଳେ ମୋର ଯଦି ହାତ ଗୋଡ଼ ଭଲ ଅଛି, ମୁଁ ଯଦି କେହି କିଛିଟା କାମ କରିକି ପଇସା ଆଣିବି, ସେ ତ ମୋ ପିଲାର ଭବିଷ୍ୟତ ପାଇଁ ଲାଗିବ ନା। କାଲି ସକାଳେ ମୋର ଯଦି କିଛି ଅସୁବିଧା ସୁବିଧା ହେବ, ସେ ପଇସାଟା ମୋ ଦେହରେ ଖର୍ଚ୍ଚ ହେବ ନା। ଜୀବନରେ କାହାକୁ ମାଗିକିରି ନିଜର ଅଭାବ ପୂରଣ କରିବା ଅପେକ୍ଷା ନିଜେ କର୍ମ କରିକି ସେ ଅଭାବଟା ପୂରଣ କରିବାଟା 100 ଗୁଣା ଅଧିକା ନା। ମୁଁ କାଲି ସକାଳେ ଜଣକୁ ମାଗି ମୋତେ ମଟନ୍ ଟିକେ ଦିଅ, ସେ ଦେଲେ ଗୋଟେ ଝୋଳ ଟିକେ ମାଂସ ପିସ୍ଟେ ଦେବେ। ମୁଁ ଯଦି ନିଜେ ରୋଜଗାର କରିକି ଭାତ ଡାଲି ଆଳୁ ସିଝାଟେ ଯେଉଁ ଖାଇବି, ସେ ତାର ମଜା ବହୁତ ଅଲଗା। ସେଥିପାଇଁ ମୁଁ ମୋ ନିଜକୁ ବ୍ୟସ୍ତ ବହୁତ ରଖୁଛି। ଆଉ ସେକେଣ୍ଡ କଥା ଯେ ମୁଁ ସିଲେଇ କରିକି ଦେଉଛି ବୋଲି, ପଇସା ଆଣୁଛି ବୋଲି ସେ ମୋତେ ଭଲ ପାଇବେ, ସେଇଟା ମୋର ପରିଚୟ ନୁହଁ। ମୁଁ ଆସିଛି ତାଙ୍କ ମାଆଙ୍କ ସେବା କରିବି, ତାଙ୍କ ସ୍ୱାମୀର ସମ୍ମାନ ଦେବି, ତାଙ୍କ ପିଲାର ଦାୟିତ୍ୱ ନେବି, ସେ ସେଥିପାଇଁ ମୋତେ ଭଲ ପାଉଛନ୍ତି। ତେଣୁ ସମସ୍ତେ ମୂଳ ଚାବିକାଠି ଧରିପାରନ୍ତିନି। ପ୍ରାୟ ଲୋକ କୁହନ୍ତି ମୋ ସ୍ୱାମୀ ଭଲ ପାଉନାହାନ୍ତି। ଆରେ ଯେଉଁ ସ୍ୱାମୀକି ଆମେ ପାଇଛୁ, ଆମେ ଯଦି ତାଙ୍କ ମାଆଙ୍କୁ କି ତାଙ୍କ ବାପାଙ୍କୁ ଖୋଲା ହୃଦୟରେ ଭଲ ପାଇବା, ସେବା କରିବା। ବହୁତ ଲୋକ ଅଛନ୍ତି ମାନେ ହଁ ମୋ ସ୍ୱାମୀ କାଳେ ଗାଳି କରିବେ, ସେବା କରନ୍ତି, ସେଥିପାଇଁ ନୁହଁ।